What you know about rolling down in the deep when your brain goes Bitch, I'm outside of some numb? movie. 84 ବର୍ଷର ଜଣେ ବୃଦ୍ଧ 84 ବର୍ଷର ଜଣେ ବୁଢ଼ା ଲୋକ ଜଣେ ଡକ୍ଟରଙ୍କ ପାଖକୁ ଗଲେ। କାହା ପାଖକୁ ଗଲେ? ଜଣେ ଡକ୍ଟର ପାଖକୁ। ସେ ଡକ୍ଟର ହେଉଛନ୍ତି ସାଇକିଆଟ୍ରିକ୍ ଡକ୍ଟର, ମାନେ ମାନସିକ ରୋଗର ଚିକିତ୍ସା କରନ୍ତି। ସେଇ ଡାକ୍ତର ପାଖକୁ ସେ ଯାଇକି ପହଞ୍ଚିଲା ପରେ ଇଏ ବାବୁ ଜଣକ କହିଲେ, ଆଜ୍ଞା ମୋ ନାଁ ହେଉଛି ପଦ୍ମନାଭ, ମୋ ନାଁ ହେଉଛି ପଦ୍ମନାଭ, ବୟସ ହେଉଛି ମୋର 84 ବର୍ଷ। এই ନିଶବ୍ଦ ଚିନି କମ୍, ଅମିତାଭ ବଚ୍ଚନଙ୍କ ଗୋଟେ ସିନେମା ଆସିଥିଲା, ଆପଣ ଦେଖିଥିବେ, ସେ ଫିଲ୍ମ ନାଁ ହେଉଛି ନିଶବ୍ଦ, ମନେ ରଖିଥାନ୍ତୁ ନିଶବ୍ଦ। এই সিনেমা যেতবে আসিলা, সে সিনেমার অমিতাভ বচ্চনଙ୍କ বয়স হচ্ছে 78, সে গোটে 18 ବର୍ଷ ନା 16 ବର୍ଷର ଝିଅକୁ ପ୍ରେମ କରୁଛନ୍ତି। ସେ ସିନେମାରେ ସେଇ କଥାଟା କୁହାଯାଇଛି। ତ ଇଏ ବୁଢ଼ା ଯେଉଁ କହିଲେ, ପଦ୍ମନାଭ ବାବୁ ସେ ଡାକ୍ତରଙ୍କୁ କହିଲେ, ସେ ନିଶବ୍ଦ ଚିନି କମ୍ ଭଳିଆ କିଛି ସିନେମା ଦେଖିଲା ପରେ ମୋର ଟିକେ ଚାରିତ୍ରିକ ସ୍ଖଳନ ଦେଖାଗଲା, ଟିକେ କ୍ୟାରେକ୍ଟର ପ୍ରୋବ୍ଲେମ୍ ବାହାରିଲା ଏବଂ ମୁଁ ଗୋଟେ 17 ବର୍ଷର ଝିଅକୁ ପ୍ରେମ କଲି। ଡାକ୍ତର କହିଲେ ଚମତ୍କାର, ଏ ବୟସରେ ବି ଆପଣ ଏତେ ଖେଳାଳି? ଖେଳାଳି ଗୋ ତମେ ଭଲ ଖେଳ କରୁଛ। ତ ଇଏ ପଦ୍ମନାଭ ବାବୁ କହିଲେ, ନା ଆଜ୍ଞା କଥାଟା ସେଇଆ ନୁହେଁ, ମୁଁ ପ୍ରେମ କଲି, ତାକୁ ପଟେଇ ଦେଲି, ଭଲ ପାପି ଆମର ହେଲେ, ସେଥିପାଇଁ ବହୁତ ବିଶୃଙ୍ଖଳା, ସବୁ ଠିକ୍ ଅଛି, ମଜା ଲାଗୁଥିଲା। କାରଣ ଟିକେ ଟିକେ ଲୁଚି ଲୁଚି କଲେ ହିଁ ପ୍ରେମ ମଜା ଲାଗେ। ଯେ हम लाख छुपाए प्यार मगर दुनिया को पता चल जाएगा, लेकिन चुप चुप के मिलने से मिलने का मजा तो आएगा। ଗୋଟେ ବଢ଼ିଆ ଗୀତ ହିନ୍ଦୀରେ ଥିଲା। ତ ଇଏ ଡାକ୍ତର ଆଉ ଥରେ ମୂଳରୁ କହିଦେଉଛି, ଇଏ ଡାକ୍ତରଙ୍କ ପାଖକୁ ଯାଇ କହିଲେ ଗୋଟେ 16 ବର୍ଷର 17 ବର୍ଷର ଝିଅ ସହିତ ମୋର ପ୍ରେମ ହେଇଛି ଏବଂ ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି, ସେ ଝିଅଟି ହେଉଛି ପ୍ରେଗନେଣ୍ଟ। ଡାକ୍ତର କହିଲେ ୱାଣ୍ଡରଫୁଲ୍, ଆଉ ସତରେ? ଇଏ କହିଲେ ହଁ ଆଜ୍ଞା, ସେଇଥିପାଇଁ ଆପଣ ସିନା ଖୁସି ଲାଗୁଛି, ବଟ୍ ମୋତେ ବହୁତ ଖରାପ ଲାଗୁଛି, ନାତି ନାତୁଣୀ ଆସିକି ଏଡ଼େ ଏଡ଼େ ହେଲେଣି, ଇଏ ମୋ ବୟସରେ, ପୁଣି ଏ ବୟସରେ ଗୋଟେ ଭୁଲଟା ହେଇଗଲା, ତେଣୁ ଡିପ୍ରେସନ୍ ମୋତେ ରହୁଛି, ଯେଉଁଥିପାଇଁ ମୋତେ ଲାଗୁଛି ମୁଁ ହୁଏତ ସୁଇସାଇଡ଼୍ କରିଦେଇପାରେ। ତ ମୁଁ ଶୁଣିଲି ଆପଣ ମେଡ଼ିସିନ୍ ଦେଲେ ଟିକେ ଭଲ ଲାଗେ, ସେଇଥିପାଇଁ କ'ଣ କରାଯାଇପାରିବ, କ'ଣ ମେଡ଼ିସିନ୍ ଅଛି? ତ ଇଏ ଡକ୍ଟର କହିଲେ, ଆଉ ଇଏ ତମର ଯେଉଁ ରୋଗଟା ହେଇଛି ଆଜ୍ଞା, ଇଏ ରୋଗଟା ଲାଗି ମେଡ଼ିସିନ୍ ତ ଅଛି, ବଟ୍ ଗୋଟେ ଗପ ମୋତେ ଲାଗୁଛି କହିଦେଲେ ଆପଣଙ୍କର ଭଲ ହେଇଯିବ। ଇଏ ଲୋକଟି ସାଙ୍ଗେ ସାଙ୍ଗେ ପଦ୍ମନାଭ ବାବୁ କହିଲେ, କ'ଣ ଗପ କୁହ? ତ ଇଏ କହିଲେ, ଡକ୍ଟର କହିଲେ, ଗୋଟେ ଗାଁରେ ଗୋଟେ ଲୋକ ଥିଲା, ସେ ସବୁଦିନ ଗୋଟେ ବଡ଼ ବନ୍ଧୁକ ଧରିକି ଜଙ୍ଗଲକୁ ଶିକାର କରିବା ପାଇଁ ଯାଏ। ତ ସେ ଶିକାର କରିକି ଆସିକି ଘରେ ଶିକାର ମିଳିଲେ କେତେ ନ ମିଳିଲେ କେତେ, କ'ଣଟେ ଯେ ଠେକୁଆ ଗୁଣ୍ଡିଛି କ'ଣ ମାରିଦେଲା, ଆସି ଘର କବାଟ କୋଣରେ ବନ୍ଧୁକ ଟିକେ ରଖିଦିଏ। ଆପଣ ଦେଖିଥିବେ ଲୋକଙ୍କର ପ୍ରାୟ ଗାଁ ଗହଳିରେ ଏଇଟା ଯେଉଁ ଦୁଆର ବନ୍ଧ ଥାଏ, ଦୁଆର ବନ୍ଧରେ କବାଟ ଲାଗିଛି ଆପଣଙ୍କର, ଏଇ କବାଟ କୋଣରେ ଦେଖିବେ ରଖନ୍ତି ଲୋକ ଶାବଳ, କୋଦାଳ, କୁରାଢ଼ୀ, ବଡ଼ କାଠ ବେଣ୍ଟ ଛତା। କାଠ ବେଣ୍ଟ ଛତା ଯେ ଆଜିକାଲି ପିଲା ତମେ ସବୁ ଦେଖିନଥିବ, ପୁରୁଣା ଲୋକ ଏମିତି ତୁମ ସୁଇଚ୍ ମାରିଦେଲେ ପକେଟରେ ଭିତରେ ଏଠି ଗୋଟେ ଛତା ଫଟିକି ଏମିତି ମିଳିଯାଉଛି ନା, ଆଗ କାଳରେ ଗୋଟେ ବାଉଁଶ ଛତା ଥିଲା, ତାକୁ ବି ରଖନ୍ତି ସେ କବାଟ କୋଣରେ। ତ ସିଏ ସବୁଦିନ ଆଣି ସେଇଠି ତା ବନ୍ଧୁକଟା ରଖିଦିଏ, ସକାଳୁ ଖାଇ ପିଇ ଦେଇକି ପୁଣି ବନ୍ଧୁକ ଧରିକି ପଳାଏ। ଦିନେ ସେ ସେଇ ବନ୍ଧୁକଟା ଆଡ଼ିକି ହାତ ବଢ଼େଇଛି, ହଠାତ୍ ତା ସ୍ତ୍ରୀ କହିଲା ପାନଟା ନିଅ। ତ ଇଏ ଯେଉଁ ପାନ ଆଡ଼ିକି ହାତଟି ବଢ଼େଇ ଦେଲା, ଭୁଲରେ ବନ୍ଧୁକ ବଦଳରେ କାଠ ବେଣ୍ଟ ଛତାଟିକି କାନ୍ଧରେ ଟାଙ୍ଗିକି ସେ ପଳେଇଛି, ସେ ଭାବୁଛି ବନ୍ଧୁକ ନେଇଛି। ଜଙ୍ଗଲ ଭିତରେ ଯେତେବେଳେ ପହଞ୍ଚିଗଲା, ଯେତେବେଳେ ସିଏ ଯାଇ ଜଙ୍ଗଲ ଭିତରେ ପହଞ୍ଚିଗଲା, ସିଏ ଜାଣିଛି ବନ୍ଧୁକ ନେଇକି ଆସିଛି। ତ ହଠାତ୍ ବୁଲୁଛି, ହଠାତ୍ ଦେଖିଲା ଗୋଟେ ବଡ଼ ବାଘ ଆଗକୁ ପଳେଇଲା। ଇଏ କହିଲା ମୁଁ କରିବି କ'ଣ? ତ ହଠାତ୍ କି ତା ଅନ୍ୟ ମନସ୍କରେ ସେ ଯେଉଁ ଛତା ଟିକେ ଧରିଥିଲା ବନ୍ଧୁକ ବୋଲି ଭାବିକି ଦେଖେଇଦେଲା, ବାଘଟି ମରିଗଲା। ଡାକ୍ତର ଏତିକି କହିଲା ବେଳକୁ ଇଏ ପଦ୍ମନାଭ ଭଟିକି ରିଏକ୍ଟ କଲେ, ଅସମ୍ଭବ, ଛତାରେ କେମିତି ବାଘ ମରିବ? ଡାକ୍ତର କହିଲେ ଆଜ୍ଞା ମରିଗଲା ପରା। ପଦ୍ମନାଭ କହିଲେ ନା ଆଜ୍ଞା ମରିବନି, ଆଉ ଗୋଟେ କିଏ ମାରିଦେଇଥିବ, ଇଏ ଭାବି ଛତାରେ ମରିଗଲା। ତ ଡାକ୍ତର କହିଲେ ଆପଣଙ୍କ ଟେଷ୍ଟଟା ବି ଏକ୍ଜାକ୍ଟ ସେଇଆ।